ବାଟ ହୁଡୁଛି ଆବାସ ଯୋଜନା। ଡାଳ କୁଡିଆ ଘରେ ଦୀର୍ଘ ବର୍ଷ ଧରି ରହିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଭଙ୍ଗା ଦଦରା ଘରର ବାରଣ୍ଡାରେ ଜୀବନ କାଟୁଛନ୍ତି ଏକାଧିକ ପରିବାର। ସରକାରୀ ସହାୟତା କହିଲେ କେଇ କେଜି ଚାଉଳ, ଯେଉଁଠି ରାତି ପାହିଲେ ପେଟ ପାଇଁ ଚିନ୍ତା କରିବାକୁ ପଡ଼ୁଛି, ସେଠାରେ ପକ୍କା ଘର ନିର୍ମାଣ କରିବା ପରିବାର ପାଖରେ ଅସମ୍ଭବ ହୋଇପଡ଼ିଛି। ଭାଙ୍ଗି ଯାଉଛି, ପବନ ବର୍ଷା ଦେଲେ ଗଡ଼ୁଛେ, ସେଇଟା ଟିକେ ଅସୁବିଧା ଅଛି। ଆଉ ମେମ୍ବର ଆଉ ସରପଞ୍ଚକୁ କହିଲେ ଜଣେଇଲେ ବେଡ଼ିଓକୁ ମିଳିବ ମିଳିବ କହୁଛନ୍ତି, ନାହିଁ ତ ମିଳୁନାହିଁ। ସରକାରୀକୁ ଆମେ ଘର ମିଳିବା ପାଇଁ ଦାବି କରୁଛୁ, ଘର ତିଆରି ପାରୁନାହିଁ। ଛେପରି ଘର ଅଛନ୍ତି, ଏ ପାଣି ଗଡ଼ୁଛି ସେମିତି ଆଉ। ଏଠି ବହୁତ ବର୍ଷ ହୋଇଗଲାଣି, ଆମ ଅଜା ବୁଢ଼ା ଥିଲା ବେଳୁ ସରପଞ୍ଚର ମେମ୍ବର ସବୁ ଜଣାଇ ଦେଇଛନ୍ତି, ବହୁତ ବର୍ଷରୁ ଆଉ ଆମେ ଜଣାଇ ଦେଇଥିନୁ, ଘର ତ ଆସୁନାହିଁ ଆଉ। ସରକାରକୁ ଯେତେ କହିଲେ ବି ତ ଘର ଦେଉନି, ଆଉ ମେମ୍ବର ସରପଞ୍ଚକୁ ତ କହିଲେ ଆସିବ ଆସିବ କହୁଛି, ଆମ ନାଁରେ କରୁଛନ୍ତି କି ନାହିଁ କି ସେଟା ଆମେ କେମିତି ଜାଣିମୁ। ହେଲେ ବି ତ ସରକାର କାହିଁ ଘର ତ ଦେଉନାହିଁ ଆମକୁ, ତାଙ୍କ ଭାବେ ହେଲେ ସରକାରୀ ଦେବେ, ନାହିଁ ହେଲେ ନାହିଁ ଆଉ, ସେମିତି ଛପର ଘର ହେଲେ ଥିମୁ। ମୟୂରଭଞ୍ଜ, ଯଶୀପୁର, କାଦଡିହା ଓ ଭୀମା ସାହିର ଏକାଧିକ ପରିବାର ଯେଉଁମାନେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ କାହିଁକି ଏହି ଏକାଧିକ ପରିବାରଙ୍କୁ ଓ ପ୍ରକୃତ ହିତାଧିକାରୀଙ୍କ ପାଖରେ ଦୀର୍ଘ ବର୍ଷ କଟିଯାଇଥିଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ପହଞ୍ଚିପାରିଲା ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଆମର ଘର ନାହିଁ, ଆମର ଚୁଆଟାରେ ଚାଉଳ ପାଇଁ ନାହିଁ, ସାତ ବର୍ଷ ଫୁରିଲା, ଆମର ପାଣି ନାହିଁ, ଗାଧବାର ପାଣି ବି ଅସୁବିଧା ହେଉଛି, ଆମର ବହୁତ କଷ୍ଟ। ଆମର ଚୁଆଟାରେ ଏତେ ତୋର ଆଧାର ଦେଇଛି ଚାଉଳ ପାଇବେ ବୋଲି, ଚାଉଳ ବି ପାଇନାହିଁ। ଏତେ ଲେଖାଟା ହେଇଛି ଦେଇଛୁ, କିଛି ମିଳୁନାହିଁ ଘର। ଏ ଆଗ ଥର ସେମିତି ପବନ ଅତ୍ୟାରେ ସେମିତି ନେଇଗଲେ ଏମିତି ହେଇଗଲା, ବର୍ଷା ଦିନେ ଆଜ୍ଞା ଏମିତି ତିରପଲ ଟାଙ୍କି ରହିଥିଲେ। ସେମାନେ ତ କହନ୍ତି ଆଜ୍ଞା ସେମାନେ ସେ ପଠେଇ ଦେଇଛୁ ଲେଖାପଟା, ଆଉ ଆମେ କ'ଣ କହିପାରିବୁ ଆଜ୍ଞା, ସେତିକି ତ କହିପାରିବୁ। ଘର ନହେଲେ ତ କିଛି ହେବନି ଆଜ୍ଞା, ସେ ଏମିତି କେତେ ତିରପଲରେ ଘରେ ରହିବୁ। ଏଥିରେ ଯେଉଁ ଯେଉଁ ଲୋକମାନଙ୍କର ଆପଣ ଦେଖିବେ, ଗରିବ ଲୋକ ଭତ୍ତା ପାଉନଥିବେ, ତାଙ୍କର ଘର ଆସିନଥିବ, ଆଉ ଯେଉଁ ଯେଉଁ ଲୋକଙ୍କର ଭଲ ସମ୍ବଳ ଅଛି ସେମାନେ ପାଇଯାଉଛନ୍ତି। ଏଇଟା ଏତେ ବର୍ଷ ଶାସନ କଲାପରେ ଗ୍ରାଉଣ୍ଡ ରିଆଲିଟି ଏବଂ କ'ଣ ରାଜ୍ୟ ସରକାର ଆକଳନ କରିପାରୁନାହାନ୍ତି, ଏଠି ପ୍ରଶାସନ ବି ଆସିକି ଦେଖୁନି କି ଅନ୍ୟାନ୍ୟ ଯେଉଁ ତାଙ୍କର ରାଜନୀତିକୁ ବିଜୁ ଜନତା ଦଳ ଲୋକ ମଧ୍ୟ ଏଥିରେ ଯାହା ହେଲେ ବି କେବେ ଦେଖା ବି ଦିଅନ୍ତିନି, ଏଇଟା ସତ କଥା। କେବେ ପ୍ରଶାସନ ନିଦରୁ ଉଠି ଗରିବ ଲୋକଙ୍କୁ ଆବାସ ଘର ଯୋଗାଇବାରେ ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ, ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।